ଜଣେ କେତେ ପରିମାଣର ସୁନା ଆଣିପାରିବ? କ'ଣ ରହିଛି ଗାଇଡ଼ଲାଇନ୍ସ? ଆସନ୍ତୁ ଜାଣିବା। ଯଦି ଆପଣ 6 ମାସରୁ ଅଧିକ ଦୁବାଇରେ ରହୁଛନ୍ତି ତେବେ ଆପଣ ସୁନା ଆଣିପାରିବେ। କିନ୍ତୁ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ନିୟମ ରହିଛି। ପୁରୁଷମାନେ 20 ଗ୍ରାମ ସୁନା ଆଣିପାରିବେ ଯାହାର ମୂଲ୍ୟ 50,000ରୁ ଅଧିକ ହୋଇନଥିବ। ସେହିପରି ମହିଳାମାନେ 40 ଗ୍ରାମ ସୁନା ଆଣିପାରିବେ ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ହୋଇନଥିବ। କିଛି ଦିନ ପାଇଁ ବୁଲିବାକୁ ଯାଇ ସୁନା ଆଣିପାରିବେ ନାହିଁ। ଯଦି ଆଣିବେ କେବଳ ଅଳଙ୍କାର ଆଣିପାରିବେ। ସୁନା ବିସ୍କୁଟ କି କଏନ୍ ଆଣିବା ପାଇଁ ଆପଣଙ୍କୁ କର ଦେବାକୁ ପଡ଼ିବ। ସୁନା ଚୋରା ଚାଲାଣ କରି ଯଦି ଧରା ପଡ଼ନ୍ତି ତେବେ ସୁନା ଜବତ ହେବା ସହ ଜୋରିମାନା ଦେବାକୁ ହେବ, ଯାହାକି ସୁନା ମୂଲ୍ୟଠାରୁ ବି ଅଧିକ, ଏବଂ 3 ବର୍ଷ ଜେଲ୍ ଦଣ୍ଡ ବି ଭୋଗିପାରନ୍ତି। ତେଣୁ ଦୁବାଇରୁ ସୁନା ଆଣୁଥିଲେ ପ୍ରଥମେ ନିୟମ ବିଷୟରେ ଜାଣନ୍ତୁ ଏବଂ ସୁନା ଆଣନ୍ତୁ।